ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ସମସ୍ୟା ରହିଥିବ, କିନ୍ତୁ ଏହି ସମସ୍ୟା ଠାରୁ ଉପରକୁ ଉଠିବାର ସର୍ବଶ୍ରେଷ୍ଠ ସାଧନ ହେଉଛି ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ। ଆଜିର ନୂତନ ଶବ୍ଦ ଉତ୍କଟ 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 ହେଲା ତକତ୍କ ହେଲା ଗୁରୁତର ଗୁରୁତର ସାଙ୍ଘାତିକ ମନୋବଳ ଦ୍ୱାରା ଉତ୍କଟରୁ ଉତ୍କଟର ସମସ୍ୟାର ସାମ୍ନା କରାଯାଇପାରିବ। ୱାର୍ଡ ଅଫ୍ ଦ ଡେ ଜିଗାଣ୍ଟିକ୍ ଭେରି ବିଗ୍ ଜାଏଣ୍ଟ ବୃହତ୍ ବିଶାଳ ମେକ୍ ୟୋର୍ ଆଟିଚ୍ୟୁଡ୍ ଜିଗାଣ୍ଟିକ୍ ନିଜର ମାନସିକତାକୁ ବିଶାଳ କର। ଆଜିର ଜାଣିବା କଥା ନିକୋଲସ୍ ଟେସ୍ଲା ଅଲ୍ଟରନେଟ୍ ବିଦ୍ୟୁତର ଉଦ୍ଭାବକ ଅଟନ୍ତି। ଭେରି ଗୁଡ୍। ଏ କିଏ କଥା ହଉଛ ରେ ସିଆଡ଼େ, ଏତ୍କି ଦୂର ଆବାଜ ଆଉଛି ତୁମର କଥା? ଇଏ ଅନୁଚିନ୍ତା ପଡ଼ିଲା ଶୁଭିଲା ଏତ୍କି ଦୂର କେନ ଶୁଭବା? କଥା ହଉଥିଲେ ଶୁଭବା କାଁ ବୋ? ହଁ ବଢ଼ିଆ ଚୁପ୍ ଥିଲ, ବଢ଼ିଆ ଶୁଭୁଥିଲା ଏତ୍କି ଦୂର। ତୁମର ଚୁପ୍ କେତେ ଥିଲ ଯେ ଚୁପ୍ର ଶବ୍ଦଟା ଏତ୍କି ଦୂର ଶୁଭୁଛି ହେଲା? ପୁରା ବି କ୍ୱାଇଟ୍, ପୁରା କ୍ୱାଇଟ୍ ହେଇକିରି ରହ। ଚାଲ ଥ୍ୟାଙ୍କ ୟୁ, ବସ ହେଲା। ଆଜି ଜଣେ ମହାନ ବୈଜ୍ଞାନିକଙ୍କର ତିରୋଧାନ ଦିବସ। ସେ ବୈଜ୍ଞାନିକର ନାଁ କ'ଣ? ନିକୋଲସ୍ ଟେସ୍ଲା। ନିକୋଲସ୍ ଟେସ୍ଲା ବିଂଶ ଶତାବ୍ଦୀରେ, ଆମର ଏଇ ବିଂଶ ଶତାବ୍ଦୀରେ ସବୁଠାରୁ ଫେମସ୍ ଦୁଇଟା ବୈଜ୍ଞାନିକ ଅଛନ୍, ଯାହାର ଲାଗି ସାରା ଦୁନିଆର ରୂପରେ ଏଜ୍ ଯେନ୍ଟା ଦେଖୁଛ ସେମାନଙ୍କର ଲାଗି ହିଁ ଏ। ଗୋଟେ ହଉଛନ୍ ଥୋମାସ୍ ଏଲ୍ବା ଏଡିସନ୍, ଆଉ ଗୋଟେ ହେଲା ନିକୋଲସ୍ ଟେସ୍ଲା। ଇ ଦୁଇଟା ବୈଜ୍ଞାନିକ ଯଦି ବିଦ୍ୟୁତ ଉପରେ କାମ ନାଇଁ କରୁଥିତେ, ଲାଇନ ଉପରେ କାମ ନାଇଁ କରୁଥିତେ, ଆଜି ଯେନ୍ ଆମେ ଯେଡ଼େ ଯେଡ଼େ କମ୍ପାନୀ ଦେଖୁଛୁ, ଯେଡ଼େ ଯେଡ଼େ ଯନ୍ତ୍ର ଦେଖୁଛୁ, ଯେଡ଼େ ଯେଡ଼େ ମେସିନ୍ ଦେଖୁଛୁ, ଇ ସବୁ ହଉଛି ଇ ଦୁହିଲଙ୍କର ଅବଦାନ। ପହିଲାଟା ହଉଛି କିଏ? ଥୋମାସ୍ ଏଲ୍ବା ଏଡିସନ୍, ଯେ କି ଇଲେକ୍ଟ୍ରିକ୍ ବଲ୍ବ ବାହାର କଲା। ଦେଖ ସବୁଆଡ଼େ ବଲ୍ବ ବି ଲାଗୁଛି, ନାଇଁ ଲାଗିଲେ ହେବା କେଁ? ଅନ୍ଧାର ହେଇଯିବା ସବୁଆଡ଼େ, ହେଇନି? ତ ସେ ବାହାର କଲା ଇଲେକ୍ଟ୍ରିକ୍ ବଲ୍ବ। ଆର୍ ଇଏ ନିକୋଲସ୍ ଟେସ୍ଲା, ନିକୋଲସ୍ ଟେସ୍ଲା ଅଲ୍ଟରନେଟ୍ କରେଣ୍ଟ ବାହାର କରିଛନ୍। ଇହାଦେ ଯେନ୍ ଆମେ ବିଦ୍ୟୁତ ଦେଖୁଛୁ, ଘର ଘରରେ ଯେନ୍ ବିଦ୍ୟୁତ ଆଉଛି, ସେଟା କାହାର ଅବଦାନ? ନିକୋଲସ୍ ଟେସ୍ଲାଙ୍କର ଅବଦାନ। ଜଣେ ମହାନ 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 ବୈଜ୍ଞାନିକ, ଲେକିନ୍ ତାଙ୍କର ଜୀବନରେ ବହୁତ ସମସ୍ୟା ଆଇଥିଲା, ବହୁତ ବହୁତ ସମସ୍ୟା। ତାଙ୍କର ବାପା ତ ଚାହୁଁଥିଲେ ସେ ବିଲକୁଲ ଇଞ୍ଜିନିୟରିଂ ନାଇଁ ପଢୁ, ଲେକିନ୍ ସେ ଗୋଟେ କେନ୍ତା ବିଦ୍ୟାର୍ଥୀ ଥିଲେ ଭାବ। ତୁମେ ଜାଣିଛ ନିକୋଲସ୍ ଟେସ୍ଲାଙ୍କର ଗୋଟେ ଜୀବନୀ ବହି ଅଛି, ବଡ଼ ହେଲେ ଯେନ୍ ମାନେ ସାଇନ୍ସ ପଢ଼ବ ତାଙ୍କର ଜୀବନୀ ବହିଟେ ପଢ଼ବ। ସେ ବହିର ନାଁ ହଉଛି ମାଇ ଇନଭେନ୍ସନ୍। ବହିର ନାଁ ହଉଛି କାଣା? ମାଇ ଇନଭେନ୍ସନ୍। ସେଥି ସେ ବର୍ଣ୍ଣନ କରିଛନ୍, ସେ ମାତ୍ର 2 ଘଣ୍ଟା ଶୁଣୁଥିଲେ ପାଠ ପଢ଼ବାର ଲାଗି। ପାଠ ପଢ଼ବାର ଲାଗି ତାଙ୍କର ଜୀବନରେ ହଜାର ସମସ୍ୟା ଥିଲା, ଲେକିନ୍ ପଢ଼ବାର ଏତେ ଇଚ୍ଛା ଯେ ଶୁଇବାରକେ ବି ସେ ସାଲିସ କରି ଦେଉଥିଲେ, ଅର୍ଥାତ୍ କେବଳ ମାତ୍ର 2 ଘଣ୍ଟା ଶୁଣୁଥିଲେ। ତୁମର ଜୀବନ କାଳ ଭିତରେ ତୁମେ ଅନେକ ବୈଜ୍ଞାନିକ ବିଷୟରେ ତୁମେ ରୂବରୁ ହେବ, ପାଠରେ ପଢ଼ବ ତାଙ୍କର ବିଷୟରେ। ଯେନ୍ତାକି କ୍ଲାସ୍ 5ରେ ଗୋଟେ ପାଠଟେ ଅଛି, ଗୋଟେ ବୈଜ୍ଞାନିକଙ୍କର ନାଁଟେ ଅଛି, ଯେ କି କାଁ କରୁଥିଲେ, ବହୁତ ଗରିବ ଥିଲେ, ଖାଇବାର ଲାଗି ତାଙ୍କର ପାଖେ ପଇସା ନାଇଁଥାଏ, ଯେ କାଣା କରୁଥିଲେ, ସେ ବେଲେ ବେଲେ ଖାଉଥିଲେ ଆର୍ ବେଲେ ବେଲେ ଉପାସ ରହୁଥିଲେ, ଗୋଟେ ବ୍ରେଡ଼ରେ ଟୋଟାଲ ଗୋଟେ ରାତି ରହୁଥିଲେ। ତାଙ୍କର ନ ପଇସା ନାଇଁଥାଏ, ଯେ ସାଲ ନାଇଁ ଉଠୁଥାଏ, ସାଲ ନାଇଁଥାଏ ତାଙ୍କର ପାଖେ କିଣିବାର ଲାଗି। କାଁ କରୁଥିଲେ ସେ? ଥଣ୍ଡା ଲାଗିଲେ ଏତେ ଥଣ୍ଡା ହଉଥିଲା, ସେନ -ଡିଗ୍ରୀ ଚାଲୁଥିଲା ତାଙ୍କର ଦେଶରେ, ପୋଲାଣ୍ଡ ଦେଶରେ, ଯେ ସେ ଏତେ ଥଣ୍ଡା ଲାଗେ ଯେ କାଁ କରନ୍ ଟେବୁଲ ତାଙ୍କର ଦେହ ଉପରେ ଲଦିକିରି ଶୁଅନ୍। ହେନ୍ତା ଗୋଟେ ବୈଜ୍ଞାନିକ ଥିଲେ, କିଏ କହତ ନା କି ଜାଣିଛ? ମ୍ୟାଡାମ କ୍ୟୁରି। ପଢ଼ିଯାବି ନା ପଢ଼ି ମାନୁ ଆଉ ମ୍ୟାଡାମ କ୍ୟୁରି? ବେଲେ ଭାବ ତାଙ୍କର ଭିତରେ କାଣା ଥିଲା ଯେ କି ଆଗକେ ପଢ଼ାଉଥିଲା, ଗରିବ ଥିଲେ, ତାଙ୍କର ପାଖେ ପଇସା ନାଇଁଥାଇ, ହଁ ତାଙ୍କର ତାହାକୁ ରାସ୍ତା ବତାବାର ଲୋକ ନାଇଁଥାଇ, ତାଙ୍କର ପାଖେ ବହୁତ ସମସ୍ୟା ଥିଲା, ଲେକିନ୍ ସେ ସମସ୍ୟା ନୁ ବି ସେ ବାହାରକେ ବାହାରିଛନ୍, ଆଉ କିଛି ନା କିଛି ନୂଆ ଜିନିଷ କରିକିରି ଦେଖିଛନ୍, ହେଥିର୍ଲାଗି ତାଙ୍କର ନାଁ ଆମେ ଆଜି ନଉଛୁ। ଏନ୍ତା ଏନ୍ତା ଜିନିଷ ମାନେ ସେ ବାହାର କରିଯାଇଛନ୍, ଏନ୍ତା ଏନ୍ତା ଆବିଷ୍କାର ମାନେ ଉଦ୍ଭାବନ ମାନେ କରିଯାଇଛନ୍, ଯାହାର ଲାଗି ଆମେ ତାଙ୍କୁ ସୋର୍ କରୁଛୁ। କାରଣ ତାଙ୍କର ଭିତରେ ଗୋଟେ ମୋଟିଭ ଥିଲା, ମୋଟିଭ ବେଲେ କାଣା, ତାଙ୍କର ଭିତରେ ଗୋଟେ ଉଦ୍ଦେଶ୍ୟଟେ ଥିଲା, ତାଙ୍କର ଭିତରେ କିଛି କରବାର ଜଜ୍ବା ଥିଲା, କିଛି ଲକ୍ଷ୍ୟ ପ୍ରାପ୍ତି କରବାର ଆଶା ଥିଲା। ସେ ଆଶାଟା, ସେ ଜଜ୍ବାଟା, ସେ ମୋଟିଭଟା ଆକ୍ଚୁଆଲ ଆମକୁ ଆଗକେ ନେସି। ଯଦି ଜଣଙ୍କର ଭିତରେ ପଢ଼ବାର ଇଚ୍ଛା ଥିବା, ଚାହେ ତାର ପାଖେ ପଇସା ଥାଉ, ତାଙ୍କର ଘରର ଲୋକେ ସପୋର୍ଟ କରୁଥାଉ କି ନାଇଁ କରୁଥାଉ, ଚାହେ କୋଭିଡ ହେଇଥାଉ, ଚାହେ ଯାହା ଯାହା ଭାଇରସ ଆଇଲେ ଆଉ ତ, ଲେକିନ୍ ଗୋଟେ ଛୁଆର ଯଦି ପଢ଼ବାର ଇଚ୍ଛା ଅଛେ, ତୁମେ ସ୍କୁଲ ଆସ କି ସ୍କୁଲ ନାଇଁ ଆସ କିଛି ମତଲବ ନାଇଁନ, ଲେକିନ୍ ତୁମେ ପଢ଼ବ ଯଦି ଇଚ୍ଛା ଥିବା, ବେଲେ କେନ୍ସି ହାଲତରେ ତୁମେ ପଢ଼ବ ଯଦି ତୁମର ଇଚ୍ଛା ଥିବା। ଆର୍ ଜଣଙ୍କର ଯଦି ଇଚ୍ଛା ନାଇଁ ଥିବା, ସକାଳ ବହି ଆଣିକିରି ତୁମର ପାତଲେ ଥୁଇନ୍ଲେ ବି ତୁମେ ବିଲକୁଲ ସେନ ଗୋଟେ ଫର୍ଦ୍ଦା ବି ଅଡ଼େଇକିରି ନାଇଁ ଦେଖ, ଆଜ୍ଞା। ଦ୍ୟାଟ୍ ଇଜ୍ ଦ ଡିଫରେନ୍ସ ବିଟୱିନ୍ ଏ ଗ୍ରେଟ୍ ଷ୍ଟୁଡେଣ୍ଟ ଆଣ୍ଡ ଏ ନର୍ମାଲ ଷ୍ଟୁଡେଣ୍ଟ। ସାଧାରଣ ବିଦ୍ୟାର୍ଥୀ ସବୁ ଜିନିଷ ମିଳିଲେ ବି ନାଇଁ ପଢ଼େ, ଲେକିନ୍ ଅସାଧାରଣ ବିଦ୍ୟାର୍ଥୀ କିଛି ନାଇଁ ମିଳୁଥିବା ବି ସେ କେନ୍ କେନ୍ ଆଡ଼ୁ ଖଞ୍ଜି ବୁଟିକିରି କାଁ କରବା ପଢ଼ବା।
ହେନ୍ତା ଜଣେ ବିଦ୍ୟାର୍ଥୀ ହଉଛନ୍ ନିକୋଲସ୍ ଟେସ୍ଲା। ଭାବ ସେ ଯେତେବେଳେ ଇଞ୍ଜିନିୟରିଂ କରୁଥିଲେ ପଢ଼ବାରେ ଏତେ ଡେଡିକେଟେଡ୍ ହେଇଗଲେ ଯେ ଦିନରେ ପଢ଼ି ବସିଲେ ଯେ ତାଙ୍କର ପ୍ରଫେସର ମାନେ ନିଜେ କହିଲେ ଯେ ଏତିକି ଏକ୍ସପେଲ୍ କରିନୁ ବୋଲି ଏତିକି ଏକ୍ସପେଲ୍ କରିନୁ ନହେଲେ ଯେତିକି ପଢ଼ି ବସିଲାନି ବୋଝା ବୁଝି ହେଇଯିବା କି ପାଗଲ ପୁଗଲା ହେଇଯିବା ବର୍ଷେ ଏତିକି ରେଣ୍ଟ ଦେବୁ ବୋଲି ନିଜେ ଟିଚର ମାନେ ତାହାକେ ରେଣ୍ଟ ଦେଲେ ଗୋଟେ ବରଷ ଏକ୍ସପେଲ୍ କରିନେଲେ ତାହାକେ ଫାଇନାଲ ଇୟରରେ ଇଞ୍ଜିନିୟରିଂ ଯେତେବେଳେ ପଢ଼ୁଥିଲେ ନିଜେ ପ୍ରଫେସର ମାନେ ତାହାକେ ଏକ୍ସପେଲ୍ କଲେ ଗୋଟେ ବରଷ ଲାଗେ ଇଏ ଏତିକି ପଢ଼ୁଛି ଏତେ ଜ୍ଞାନ ପଢ଼ି ନେଲାନ ଯେ ୟୁନିଭର୍ସିଟିର ସବୁ ପାଠ ସରିଗଲାନ ତାର ଚୁଟେ ଏତିକି ଏକ୍ସପେଲ୍ କରିନି ଆର ବର୍ଷେ କଲେ କଲେ ଘରେ ବସୁ ବୋଇଲେ ତାହାକେ ଏକ୍ସପେଲ୍ ଜବରଦସ୍ତି ଏକ୍ସପେଲ୍ କରାଗଲା ବୋଲେ ସେ କେନ୍ତା ବିଦ୍ୟାର୍ଥୀ ଦେଇଯିବେ କେନ୍ତା ଇନଭେନସନ୍ ମାନେ କରୁଥିବେ ଭାବ ଲେକିନ୍ ଇଏ ଏଡ଼େ ବଡ଼ ବିଦ୍ୟାର୍ଥୀ ଏଡ଼େ ବଡ଼ ଆବିଷ୍କାରକ ହେଲେ ବି ଇ ତାର ବହୁତଟେ ଥିଓରି ଅଲଗା ବୈଜ୍ଞାନିକ ମାନେ ଚୁରେ ନେଇ ବୋଲି ତୁମେ ବଡ଼ ହେଲେ ପଢ଼ବ ଇଏ ଏନ୍ତା ଏନ୍ତା ଜିନିଷ ମାନେ ବାହାର କରବାର ସ୍ୱପ୍ନ ଦେଖିଲେ ଜାଣିଛ ଗୋଟେ ଥିଓରିଟେ ଜାଗର ଅଛି ସେ ଚାହୁଁଥିଲି ଯେ ସାରା ବିଶ୍ୱରେ ଲାଇନ୍ ଫ୍ରି ମିଳୁ ସବେ ଲାଇନ୍ ପାଉଁ ଗରିବ ବି ଧନୀ ବି ସମସ୍ତେ ଫ୍ରି ପାଉଁ ଗୋଟେ ବି ଟଙ୍କା ନାଇଁ ଲାଗୁ କାହିଁ କରି ସେ ଟାଇମ୍ରେ ଲାଇନ୍ ଇହାଦେ ଯେନ୍ତା ଘରେ ଘରେ ଲାଇନ୍ ଅଛେ ହେତ୍କି ବେଲେ ଲାଇନ୍ ବହୁତ କଷ୍ଟଲି ଥିଲା ଯେନ୍ମାନେ ବଡ଼ ବଡ଼ ବିଜନେସ୍ମ୍ୟାନ୍ ମାନେ ଥିଲେ ସେମାନେ ହିଁ ହଜାର ହଜାର ଟଙ୍କା ଦେଇକିରି ଲାଇନ୍ ଘିନୁଥିଲେ ଆଉ ସେ ବେଲେକେ ଗୋଟେ ହିଁ କମ୍ପାନୀ ଥିଲା ଲାଇନ୍ ଦେବାର ଲାଗି ଆର୍ ସେଟା ଆମେରିକାରେ ଥିଲା କେବଳ ଆମେରିକାରେ ହିଁ ଲାଇନ୍ ଚଲୁଥିଲା ଆଉ ସେଟା ଥିଲା କାହାଟା ସେଟା ଥିଲା ଏଡ଼ିସନ୍ କମ୍ପାନୀ ଏଡ଼ିସନ୍ ହିଁ ଲାଇନ୍ ବେପାର କରୁଥିଲେ ଲାଇନ୍ ବିକୁଥିଲେ ଲାଇନ୍ ନିଜେ ବାହାର କରୁଥିଲେ ଆଉ ସେଟା ବିକୁଥିଲେ ତାଙ୍କୁ କହିବା ସେ ଡିସି କରେଣ୍ଟ ସେ ଲାଇନ୍କେ ଜେନେରେଟ୍ କରିବେ ଆଉ ସେନ ତାପରେ ଗାଁ ଗାଁ ସପ୍ଲାଏ କରିବେ ହେନ୍ତା କରେଣ୍ଟର ବ୍ୟବହାର କରୁଥିଲେ କିଏ ଏଡ଼ିସନ୍ ଲେକିନ୍ ଇଏ ଯେନ୍ ବାହାରିଲେ ନିକୋଲସ୍ ଟେସ୍ଲା ସେ ବୋଇଲେ ମୁଇଁ ସାରା ବିଶ୍ୱକେ ବିନା ତାରରେ ସବୁଆଡ଼େ ଲାଇନ୍ ପଠେଇ ନେଇ ବୋଇଲା ହେନ୍ତା ଥିଓରି ଡେଭଲପ୍ କଲି ବୋଲେ ଯେତେବେଳେ ବୈଜ୍ଞାନିକ ମାନେ ଜାଣିଲେ ଆମର ସବୁ ଧନ୍ଦା ଫଟକା ଚକଟ ହେଇଯିବା ବୋଇଲେ ଆର୍ ଏତିକି ବହୁତ ପ୍ରକାର ବଦନାମ କରିନେଲେ ଏତେ ପ୍ରକାର ସମସ୍ୟାରେ ଟିକେ ଘେରେଇ ଦେଲେ ଯେ ବିଚାର ଏଇ ସମସ୍ୟାନୁ ଉଠି ନେଇ ପାରିଲା ହେନ୍ତା ଗୋଟେ ବୈଜ୍ଞାନିକଟେ ଥିଲା କିଏ ନିକୋଲସ୍ ଟେସ୍ଲା ଆର୍ ଅଦ୍ଭୁତ ଆମର ଇଣ୍ଡିଆକେ ବି ଆସିକିରି ବିବେକାନନ୍ଦ ସାଙ୍ଗେ ବହୁତ ଇନ୍ସପାୟରିଂ ବିବେକାନନ୍ଦ ସାଙ୍ଗେ ତାର ତ ବହୁତ ଫ୍ରେଣ୍ଡଲି ଥିଲେ ଆମେ ଯେନ୍ ମାନେ ବଡ଼ ହେଲେ ପଢ଼ବ ନିକୋଲସ୍ ଟେସ୍ଲା ଗୋଟେ କେନ୍ତା ବ୍ୟକ୍ତିତ୍ୱ ଦେଇଥିଲେ କେତେ ମହାନ ଥିଲେ ତାର କେତେ ଡିସ୍କଭରିଜ୍ ମାନେ କରୁଛନ୍ ଏନ୍ତା ଏନ୍ତା ଜିନିଷ ମାନେ ଡିସ୍କଭରିଜ୍ କରୁଛନ୍ ଇହାଦେ ଯେନ୍ ଆମେ ବିଦ୍ୟୁତ୍ଟା ଦେଖୁଛୁ ଲାଇନ୍ଟା ଦେଖୁଛୁ ଯେ କହିସନ୍ ଅଲ୍ଟରନେଟିଭ୍ କରେ ଗୋଟେ ଫେଜ୍ ଲାଇନ୍ ଥିସି ଆର୍ ଗୋଟେ ନ୍ୟୁଟ୍ରାଲ୍ ଲାଇନ୍ ଥିସି ଦୁଇଟା ତାର ଥିସି କି ନାଇଁ ଦେ ଗୋଟେ ଫେଜ୍ ଲାଇନ୍ ବୋଲସନ୍ ଯେନ୍ ଆର୍ ତୁମେ କାଁ କରୁଛ ସେ ଟେଷ୍ଟର ଯେନ୍ ଲାଇନ୍ ଛଟାସ କି ନାଇଁ ଛୋଟ ଗୋଟେ ଦିନ ଲାଲ୍ ଦିଶି ଆର୍ ଗୋଟେ ଦିନ ଛୁଟାବ ବୋଲେ ନାଇଁ କିଛି ଦିଶେ ଯେନ୍ ଗୋଟେ ଦିନ ଯେନ୍ ଲାଲ୍ ଦିଶି ହେତି କାଣା ହଉଥିସି ହେତି ଫେଜ୍ ଲାଇନ୍ ଆଉଥିସି ଫେଜ୍ ଲାଇନ୍ ବୋଲସୁ ଆମେ ହେତି କରେଣ୍ଟ ଆଉଛେ ବୋଲସୁ ପ୍ଲସ୍ ହେ ବୋଲସୁ ବିଭିନ୍ନ ନାଁ ମାନେ ଦେଇଛୁ କି ନାଇଁ ନେଇ ହଁ ଆର୍ ଗୋଟେ ଆଡ଼େ ନ୍ୟୁଟ୍ରାଲ୍ ବୋଲସୁ ଏଥିରେ ହେଲା ତ ଇ କନ୍ସେପ୍ଟ କିଏ ପହଲା ବାହାର କଲେ ଇ କନ୍ସେପ୍ଟ ପହଲା ବାହାର କରୁଥିଲେ ନିକୋଲସ୍ ଟେସ୍ଲା ଆଉ ତାର ବିଷୟରେ ତୁମେ ଯେନ୍ ମାନେ ବଡ଼ ହେଲେ ଯେନ୍ ମାନେ ସାଇନ୍ସ ପଢ଼ବ ସାଇନ୍ସ ପଢ଼ିଲେ ହିଁ ତାର ବିଷୟରେ ପଢ଼ି ହେଲା ହେନ୍ତା ଜଣେ ମହାନ ବୈଜ୍ଞାନିକ ଥିଲେ ତାଙ୍କର ଗୋଟେ ବହୁତ ବଢ଼ିଆ ଥଟ୍ସ ହଉଛେ କାଣା ତୁମେ ମୋର ସବୁକିଛି ଚୁରେଇ ପାରବ ମୋର ଜ୍ଞାନକେ ଚୁରେଇ ପାରବ ମୋର ସବୁକିଛି ଚୁରେଇ ପାରବ ଲେକିନ୍ ମୋର ଗୋଟେ ଜିନିଷ ତୁମେ କେବେ ବି ଚୁରେଇ ନାଇଁ ପାରବ ବୁଝିଲେ ସେ କାଣା ଜାଣିଛ ମୋର ଜାଣବାର ଇଚ୍ଛା ତୁମେ ଚୁରେଇ ନେଲ ସେ ମୋର ଗୋଟେ ବହି ଆର୍ ସେ ବହିରେ ତୁମେ ବଡ଼ ବଡ଼ ବୈଜ୍ଞାନିକ ବନିଗଲ ଲେକିନ୍ ସେ ବହିର ଆଗ୍କେ କାଣା ହେବା ତୁମେ ନାଇଁ ଜାଣିବୁ ସେ ହେନ୍ତା କହୁଥିଲେ ସେ ବହିର ଆଗ୍କେ କାଣା ହେବା ତୁମେ ନାଇଁ ଜାଣି କାହିଁ କରି ତୁମର ଜାଣବାର ଇଚ୍ଛା ନାଇଁ ଜାଣେ ତୁମେ ତ ଚୋର ଖାଲି ଚୁରାବାର ଇଚ୍ଛା ତୁମର ଅଛି ଖାଲି ତୁମେ ଚୁରେଇ ପାରବ ଲେକିନ୍ ମୁଇଁ ଯେନ୍ ଯେ ତାର ଆଗ୍କେ କାଣା ହେବା କାହିଁକି ମୁଇଁ ଶିଖୁଛେ ଆଜି ଫେର ନୂଆ ଜିନିଷଟେ ଶିଖୁ ଫେର ନୂଆ ଜିନିଷ ବାହାର କରେ ହେନ୍ତା ବୁଝୁଛେ ତାର ଅର୍ଥ ଯିଏ ଶିଖୁଥିସି କିନି ସେ ସବୁବେଳେ ଆଗ୍କେ ବଢ଼ୁଥିସି ପରିସ୍ଥିତି ସବୁବେଳେ ହେବା ଜୀବନରେ ସମସ୍ୟା ସବୁବେଳେ ହେବା ଜୀବନରେ ବାଧା ବିଘ୍ନ ସବୁବେଳେ ହେବା ଜୀବନରେ ଲେକିନ୍ ଯିଏ ଶିଖୁଥିବା ଯାହାର ଭିତରେ ଇଚ୍ଛା ଥିବା ଯାହାର ଭିତରେ ଲଢ଼ବାର କ୍ଷମତା ଥିବା ସେ ସବୁବେଳେ ଆଗ୍କେ ବଢ଼ବା ହେଲା ମୁଇଁ ମୋର ଲାଇଫରେ ଦେଖ୍ସି ମୁଇଁ ବି ହେନ୍ତା ଥିଲି କେନ୍ତା ଯେତେବେଲେ ମୁଇଁ 10 ପାସ୍ କରିସାରିଲି ମୁଇଁ କଲେଜ ଲେଖେଇ ନେଇ ପାରିଲି ନା କଲେଜ ଲେଖେଇ ନେଇ କଲେଜ ନାଇଁ ପଢ଼ିମି ଗୋଟେ ବରଷ ଯାଇକି ଗୋଟେ ମିଲେ କାମ କରିଦେଲି ହେଲା ଗୋଟେ ମିଲେ କମ୍ସେ କମ୍ ଗୋଟେ ବରଷ କାମ କରିଛେ କାଁ କରି ମୋର ଭିତରେ ଗୋଟେ ଇଚ୍ଛା ଆଡ଼ ଦେଲା ମୋତେ ପଢ଼ବାର ଅଛି କିଛି ବି ହାଲତ ହଉ ମୋତେ ପଢ଼ବାର ଅଛି ଆର୍ ପଢ଼ବାର ଲାଗି କାଣା ଦରକାର ନା ଲେଖାବାର ଲାଗି ପଇସା ଦରକାର ମୋର ପାଖରେ ପଇସା ନାହିଁ ହେଲେ ମୁଁ କାଁ କଲି ଗୋଟେ ମିଲ୍କେ ଗଲି ଦେଖ ଭାବ 15-16 ବର୍ଷ ଗୋଟେ ମିଲ୍କେ ଯାଇକି କାମ କରବାରଟା ଗୋଟେ ଅଲଗା ଜିନିଷ ହେଲା କି ତୁମକୁ ତ ସବୁ ସୁବିଧା ମିଳୁଛି ତୁମର ମା ବାପା ସବୁ ଜିନିଷ ଦେଉଛନ୍ କି ନା ଦେବା ତୁମର ପାଖେ ସବୁ ରାହା ଅଛେ ସବୁ ପ୍ରକାର ସୁବିଧା ଅଛେ ଲେକିନ୍ ତୁମର ପାଖେ ଗୋଟେ ଜିନିଷର ଅଭାବ ଅଛି କାଣା ଇଚ୍ଛା ତୁମର ଭିତରେ ଯେବେ ସେ ଇଚ୍ଛାଟା ଜାଗ୍ରତ ହେଇଯିବା କିନି କେନ୍ସି ବି ହାଲତରେ ତୁମକୁ ଆର୍ କିଏ ଅଟକେଇ ନେଇ ପାରନ୍ ୟୁ ଆର୍ ଅନଷ୍ଟପେବୁଲ୍ ହେଇଯିବ ତୁମକୁ କିହେ ଅଟକେଇ ନେଇ ପାରନ୍ ଯଦି ସେ ଶିଖବାର ଲଲକଟା ତୁମର ଭିତରେ ବାହାରିଗଲା ଶିଖବାର ଇଚ୍ଛାଟା ବାହାରିଗଲା କିଏ ଅଟକା ବାବୁ କିଏ ଅଟକେଇ ନେଇ ପାର
लेकिन से इच्छाटा बाहरबाटा बहुत मुश्किल है, विभिन्न समस्या आएल शायद आम से भावना टाइम बाहर कर पार्स घर किन प्रोब्लेम टे पड़े कि कहार गोटे असुविधा टे हेल्ले पढ़वार इच्छा टे बाहर लेकिन देख तुमको सुविधा मिलूजे से इच्छा टा इन ही जाग्रत कर आर पारे जब से इच्छा तुम भितर जाग्रत हो गला तुमको किए अटके ने पार देख मुझे स्टेज आसी गला यहाँ भी मुझे पढ़ुए यहाँ भी इविन इ स्टेज आज भी गोटे बही पढ़ी रही आज भी इ बही नहीं अलग बही है यहाँ भी पढ़ुए गोटे मस रे मुझे पाखापाखि 10,000 टकर बही कि 10,000 नु एका मिनिमम टा कहे तुमको क्या कर मत पढ़वार बहुत इच्छा लगे शिखबार बहुत इच्छा लगे मतलब लग्स मुझे जितकी पढ़ते जैसी सेतक मुझे अज्ञ होते जैसी सेतक तार अर्थ मोर अज्ञानता बढ़ते जाऊँ आर जानवर अच्छे आर जानवर अच्छे गोटे इच्छा टे है जितकी शिखमा आम निजके सेतकी आगे बढ़मा सेतक जिनिस जानब दुनिया विषय जानब पाठ विषय जानब लोक मान विषय जानब एत जिनिस अच्छे दुनिया में हजार हजार जिनिस अच्छे क्वेश्चन कोरे सात जन्म तक पढ़ुले भी दुनिया ज्ञान नै सर बसन एतक ज्ञान अच्छे सात जन्म तक बोले भाव के ज्ञान अच्छे तो पढ़वार से इच्छा टा तुम भितर निजे बाहर किए तुमको एबार टेल ही नवा पढ़े चार्ज हो पढ़ी बस चिंता ना होती कैं किए गोटे आला लाट टी मांडला घुड़घुड़ी गला पढ़ी बस हाँ देख एठन पढ़ी बस हाँ ऐसी कैं ना हुए निजर भितर से इच्छा टा बाहर बार कथा जब तक से इच्छा नहीं बाहर बा तुमको किए पुश नहीं कर पार यू कैन टेक द हॉर्स टू द रिवर बट यू कैन नॉट मेक हिम ड्रिंक बस तुम्हें गोटे घोड़ा टाके पैन तक नहीं पार्ब टेले पेले पैन तक नहीं पार्ब लेकिन पैन जबरदस्ती पिए नहीं पार से जब तक इच्छा नहीं करवा से घोड़ा टा तुम्हें पैन पिए पार्ब नहीं हाँ जबरदस्ती पूरा घीचे टानी कर ट्रेन फ्रेन से उठे नहीं कि नहीं तोरा तक पैन तोरा तक नहीं पार मुँह के पैन तक भी गुड़गुड़े नब लेकिन सुरकीबा के बेले से तार जितने इच्छा लगवा से सुरकीबा है से इच्छा टा हूँ मेन जिनिस सेतिर लगे तुम भितर जब तक से इच्छा टा जाग्रत ना मत शिखबार अच्छे मत पढ़वार अच्छे मत आगे बढ़वार अच्छे मत दुनिया में किसी कर देखार अच्छे मोर माँ बापार मत आशा बाड़ी बनवार अच्छे जेन आशा से मैंने मोर उपर रखीछन से आशा के मत साकार करवार अच्छे भावना जब तक आम भितर डेवलप नहीं होगा तब तक पढ़वार मजा नहीं है सेतिर लगे कहसन मोटिव फोर्स बसन दिखे तुम्हें जेन मैंने बड़ हेल्ले पढ़ साइकोलोजी गोटे वार्ड यूज करसन मोटिव फोर्स आमर भितर आगे बढ़वार जेन ललक अच्छे कहसन मोटी से ललक जहाँ जितकी तीव्र होगा से आगे बढ़ तुम्हें अथा बिथा ही तुम तुम ताकत बिल्कुल भी नहीं थोड़ा पूरा एकदम बसी थी आर मुई किसी कर पारे माँ बोल थे जा सीन टे आनबुजा सीन टे आनबुजा आर नहीं पारे माँ आर बिल्कुल नहीं बोल आर अचानक जदि पूरा बोझा कुकुर टे आला पूरा हाँ करे दौड़िले तुम्हें आर नहीं पारे जेन बोल आर एनर्जी के आर नहीं पारे बोलो आ चापू बोले बुढ़े चाप जे है बुढ़े चाप बोलो पूरा एंता रनिंग स्पीड के दौड़ब जे पृथ्वी सब बड़ रनर जेन उस्मान बोल्ड अच्छे से तार भी स्पीड फिट तुम्हें क्रस कर केन आज से शक्ति चा सेन तुम मोटिव जाग्रत होना कण जाग्रत हो जीवार मोटिव जाग्रत होगा से मोटिव जो जाग्रत होगा आम भितर के एनर्जी बाहरी हो देख है जीवन में भी जो शिखबार मोटिव आम भितर जाग्रत होगा इच्छा जाग्रत होगा बेले आमको किए अटके नहीं पार ऑटोमेटिक आम भितर से एनर्जी मैंने अच्छे आम धीरे धीरे अलसुआ हो कदरिया हो इच्छा के मारी नौ बोलिक से एनर्जी टा नहीं बाहर से एनर्जी संकीर्ण भितर अच्छे चाहे गरीब हूँ चाहे कैंसी जाति रहू चाहे कैंसी धर्म रहू चाहे कैंता घर भी हूँ समकीर भितर से शक्ति अच्छे से शक्ति खाली बाहर करवार दरकार है आज गोटे नूतन शब्द भी लिखा है उत्कट उत्कट बोले गुरुतर बा सांघातिक जितकी भी सांघातिक परिस्थिति से परिस्थिति आम सब बाहरी पार्मा लेकिन बार बार विधि काना हो आम मन भितर से बल के जाग्रत करवार पड़वा मनोबल के जाग्रत करवार पड़वा जार भितर जितकी मनोबल अच्छे मेंटल कैपेसिटी अच्छे मेंटल स्ट्रेंथ अच्छे मेंटल पावर अच्छे मेंटल इंटेंसिटी अच्छे मेंटल एट्रीब्यूट अच्छे से ही आगे बढ़ी पार्बा सातटा वार्ड कहली कि सुन मेंटल पावर मेंटल कैपेसिटी मेंटल इंटेंसिटी मेंटल एट्रीब्यूट ये वार्ड मैंने जितकी कहा है दिमाग के टिकट के जैसी कि नहीं है जैसी कि खाली सुनसन बोले कने सुनो और कने छाड़ी दे न्यू ईयर बस न्यू ईयर बोले कहना न्यू ईयर बोले ईयर नु पल न्यू ईयर रेजल्यूशन के आम पूर्व वर्ष जहाँ जहाँ भूल कर भूल के आर वर्ष के दूर ईयर नु ईयर के जैसी जेटा पूर्व ईयर नु नुआ ईयर के आला कि नहीं बोले ईयर नु ईयर के गला ई ए आर ईयर है तुम्हारा वाई ई ए आर ईयर नहीं ई ए आर आर ई ए आर नहीं क्या ईयर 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 नु आला ईयर नु गला हेन्दा ईयर नहीं करो तुम्हें
तो आज गोटे वार्ड टे भी दिया है जिगेंटिक जिगेंटिक वार्ड क्लास सिक्स गोटे पाठ दिन अच्छे जिगेंटिक बोले बहुत बिग जिएंड जिएंड वार्ड अच्छे क्लास एट रे अच्छे इंग्लीश बोली जिएंड है बहुत बड़ बहुत विशाल वेरी बिग एंड लार्ज कितना वार्ड है जिएंड जिगेंटिक वेरी बिग एंड लार्ज है ह्यूज ह्यूज भी कहसन ह्यूज है सब गुटे वार्ड है गुटे अर्थ है विशाल बृहत बड़ सर्वबृहत कि शब्द सब शब्द मान गोटे अर्थ के बुझे तो कहा के बड़ बनामा आमर निजर एटीट्यूड के सिखबार एटीट्यूड के बड़ बनामा जहाँ जितकी बड़ एटीट्यूड है से बेस आगे बढ़ा है एंता भी दुनिया रे व्यक्ति होकर जाइन जेन मैंने कि दुई लक्ष नु तीन लक्ष बही जीवन काल भितर पढ़ी नहीं दुई लक्ष नु तीन लक्ष बही बोले हिसाब कर मुझे गोटे व्यक्ति के जाइन से मरीगले न से अढ़े लक्ष कि तीन लक्ष बही पढ़ी तक घर गोटे म्यूजियम ही है बही रूजियम एक बही पढ़ी तार आर एंता नहीं खाली पढ़ी ले नहीं हर जिनिस याद दिला हेन्ता भी बही गुटे असुर रजनीस बसन ना असुर रजनीस ना अढ़े लक्ष बही से पढ़ी बोले भाव से पढ़वार के व्यक्ति देखिए भाव घरे लाइब्रेरी बही गिरी गिरी बही गिरी गिरी बही गिरी बोले पढ़वार एंता इच्छा रहा है तो आज बोधे आजा आए आम बेहरा आजा भी आए दस बजे तक आए तो आज लास्ट डे हवा है कि नहीं आज लास्ट डे हवा कल ठानु स्कूल बंद है लेकिन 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 मेन जिनिस हूँ ऑनलाइन रे पढ़ा हेबा ऑनलाइन रे पढ़ा हेबा जेन माने जदि चाहूचे ऑनलाइन रे पढ़वार के व्हाट्सएप नंबर कल मगा आइदिला फिर भी जदि जेन माने ने दई आज दे नबो हला कि ना ट्रैक करो केनता हालत रे ऑनलाइन रे पढ़वार के कै करी इन फर्दर देख यहाँ दे मौका मिली जे आवरी भी उत्कटतर समस्या हेबार संभावना अच्छे ओमिक्रोन एत भयावह है जे से जदि आम वैज्ञानिक मैंने एंता भी कोरोना करुचन जे से पूरा बहुत पावरफुल है आमर जेनता कोरोना भाईरसटा जितकी पावरफुल थिला तार नु इड़ा तार अर्थ बहुत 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 मल्टीपुल टाइम्स अनेक गुण बड़े इटा जदि गोटे व्यक्ति नु जड़े डेगुला कोविडटा इटा तो गोटे व्यक्ति नु छत्तीस जन को डेगवा बोल न छत्तीस गुण मल्टीपुल है केते तार अर्थ भयावह है भाव वेरी सीवियर वेरी क्रिटिकाल है हेतिर लगे सब स्कूल नु आरंभ कर हाईस्कल नु आरंभ कर कलेज तक सब बंद हो जाए इवन लकडाउन लगवार संभावना भी दिशी बसलान हेतिर लगे केतक से लकडाउन उठवा किसी ग्यारंटी नैन सीटा भी फिर छः मास नु बर्षे नु दुई बरस तीन बरस भी लगी जाइपे आमर देख कोरोना स्टार्ट होता है 2019 दुई हजार एकुश तक भी कोरोना अतापता नुहे सर ते आर फिर इटा कोरोना रु भी हाई पावर गोटे ओमिक्रोन बाहरलान बोले इतार नु भी पावरफुल बोले कते बरस तक लंबाई क्या ग्यारंटी अच्छे क्या हेतिर लगे मोर सबू छुआ मानक अनुरोध है कैंसी भी हालत रे चाहे गोटे पराणु जड़े नाई पूरा गोटे ग्रुप बाहर गोटे मोबाइल रे पढ़ रंग लेकिन गोटे गोटे ग्रुप बाहर है कि नहीं जदि गोटे पराणु जदि आठ जन बाहरी पड़ो आर बढ़िया लेकिन से मैंने पढ़वार के कोशिश कर ऑनलाइन माध्यम रे बहुत जिनिस पढ़ा हेबा तुम है जितकी भी पाठ अच्छे सब ऑनलाइन रे पढ़ा हेबा कहीं आम तो डोर टू डोर स्टेप भी बंद हेबा मतलब लगे कण है गवर्नमेंट कण करवा किसी इंस्ट्रक्शन किसी नुह आसे है तो यहाँ पहला जिनिस दुई नंबर जिनिस क्लास सिक्स रो पठाणी सामंत परीक्षा लगी से डॉक्यूमेंट्स मगाइला सब डॉक्यूमेंट्स आनलो के आनलो ताकर लगी खुशीर कथा भी गुटे से मानकर गुटे व्हाट्सएप ग्रुप बनबार ताकु मासे दुई मास ट्रेनिंग दिया है मैथमेटिक्स उपरे खाली मैथमेटिक्स रो बहुत शॉर्ट ट्रिक माने अच्छे शॉर्ट रूल माने अच्छे जेनटा कि आम जानले जल्दी जल्दी नंबर माने करि पारसु हला से शॉर्ट ट्रिक माने किछि किछि बताए हला तो आइन जो सबे इटा है क्लास सिक्स क्लास एट वाले तुम एनएमएमएस 18 जन एप्लाय कर 18 जन है आम हिस्ट्री रे पहला है आम बोधे ये ओताबीरा ब्लॉग रे 18 जन किए भी ना करदे एप्लाय एच तो है कि बहुत बहुत धन्यवाद सब छुआ मान गए ताली ने मार समस्ती है क्वाइट तो से माने भी डॉक्यूमेंट्स देवार के पड़वा 18 लोग अप्लाई कर ले रहा हुए ताकर सब डॉक्यूमेंट्स आले के सेटा फिर फॉरवर्ड है डिस्ट्रिक्ट लेवल की आ डिस्ट्रिक्ट लेवल के फॉरवर्ड हेले जाकिर तुम रोल नंबर एबार 30 तारीख परीक्षा है कितने तारीख तुम परीक्षा अच्छी 30 तारीख बेले यू हैव ओनली अ फ्यू डेज लेफ्ट बहुत कम दिन ही अच्छे 20 नु 22 दिन ही तुम पाखे अच्छे है सेनो दुईटा पेपर पड़सी गुटे हला मेट बोलसन मेंटल एप्टीट्यूड टेस्ट आर गुटे के बोलसन सेट बोलसन सब्जेक्टिव एप्टीट्यूड टेस्ट हला तो मेंटल एप्टीट्यूड टेस्ट बेला एटा मानसिक दक्षता जेंदा 5 श्रेणी रे नवोदय रे पढ़ुदला सबु प्रकारटा पड़सी
ସେ ନମ୍ବରର ପଢ଼ିପାରେ ଦୁଇ ଚାରି ଆଠ ଦଶ ଡେସ୍ ଏନ୍ତାଟା ପଢ଼ିପାରେ ହେଲା ସିରିଜ୍ ବସନ୍ତ ଆଗେ ତାପରେ ଅକ୍ଷର କୋଡ଼ିଂ ଡି କୋଡ଼ିଂ ପଢ଼ିପାରେ ଧର ଆର୍ ଏ ଏମ୍ ରାମ ଇଜ୍ ଇକ୍ୱାଲ୍ ଟୁ 1513 ବେଲେ ସି ଏ ଟି କ୍ୟାଟ୍ ସମାନ ଡେସ୍ ଏନ୍ତାଟା ପଢ଼ସି ହେନ୍ତା ଟାଇପ୍ରେ ଦେଖୁଏସନ୍ ନମ୍ବର କୋଡ଼ିଂ ମାନେ ଏଇଟା ତୁମକୁ ପାଞ୍ଚ ଶ୍ରେଣୀମାନଙ୍କୁ ପଢ଼ିଯିବ ବିଭିନ୍ନ ଚିତ୍ର ମାନେ ଚିତ୍ର ଚିହ୍ନ ଚିତ୍ର ବାହାର କରିଥିସି କି ନାଇଁ ଏନ୍ତା ଚିତ୍ରଟେ କେନ୍ ଭିତରେ ଅଛି ବାହାର କର ଏନାଲୋଜି ବୋଲସନ୍ତି କାଁ ବୋଲସନ୍ ଏନାଲୋଜି ଏନାଲୋଜିର କ୍ୱେଶ୍ଚନ୍ ପଡ଼ସି ତାପରେ ଦିଗର ପଡ଼ସି ହେଲା କି ନାଇଁ ଡେବ୍ରି ଆଡ଼ୁ 15 କିଲୋମିଟର ଗଲା ବୁଝନି ଆଡ଼କେ 12 କିଲୋମିଟର ମୁଡ଼ି ନେଲା ଫେର୍ ବୁଝନି ଆଡ଼କେ 3 କିଲୋମିଟର ମୁଡ଼ିଲା ଇହାଦେ କେତେ ଦୂରେ ଅଛି କହ ଇନ୍ଦାଣା ମାନେ ପଡ଼ସି ଟିକେ କହେସନ୍ ରିଜୋନିଂ ବୋଲସନ୍ କାଁ ବୋଲସନ୍ ରିଜୋନିଂ ତୁମର ରିଜୋନିଂର କ୍ୱେଶ୍ଚନ୍ 50 ମାର୍କ ଅଛି 50 ମାର୍କ ନାଇଁ ଗୋଟେ ପେପର ଅଛି ପୁରା 100 ମାର୍କ ଆଏ ଗୋଟେ ପେପର 100 ମାର୍କସର ଗୋଟେ 50 କ୍ୱେଶ୍ଚନ୍ 2-2 ମାର୍କ 100 ମାର୍କ ଅଛି ହେଲା ଆଉ ଗୋଟେ ସବଜେକ୍ଟିଭ ଯେନ ଅଛେ 7 ଶ୍ରେଣୀ ଆର 8 ଶ୍ରେଣୀ ମେନ୍ଲି 7 ଆଉ 8ର କ୍ୱେଶ୍ଚନ୍ ପଡ଼ସି ସେଠି ବିଜ୍ଞାନର ବି ପଢ଼ବା ସାହିତ୍ୟର ବି ପଢ଼ବା ଗଣିତର ବି ପଢ଼ବା ଇତିହାସର ବି ପଢ଼ବା ଭୂଗୋଳର ବି ପଢ଼ବା ସବୁଥିରେ ପଢ଼ବା ହେଲା ଲେକିନ୍ ମେନ୍ ଜିନିଷ ହେଉଛି 4-4 ଅପସନ୍ ଥିବା ମେନ୍ଟା ହେଉଛି 4 ଗୋଟେ ପ୍ରଶ୍ନର 4-4 ଉତ୍ତର ଥିବା ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା ମସିହା ଦିନ ଦେବା 4 1526 1578 1576 1610 ଯିଏ ଯାଇଥିବା ସେ ରାଇଟ୍ ମାରବା ଯେ 1526ରେ ପହିଲା ପାନିପତ ଯୁଦ୍ଧ ହୋଇଥିଲା ହେଲା କି ଏନ୍ତା କ୍ୱେଶ୍ଚନ୍ ପଢ଼ବା ତୁମେ ବହି ପଢ଼ବ ବୋଲେ ଟିକେ ଟିକେ ଜାଣିପାରିବ ହେଲା ବହି ଟିକେ ଥରୋଲି ଟିକେ ଯିବ ବହିକି ଟିକେ ଓଭରଲୁକ୍ ଓଭରଲୁକ୍ କରିବ ବୋଲେ ବହୁତ ଆଇଡ଼ିଆ ହେବା ପଢ଼ିଥିବ ବୋଲେ ଦେଖୁନ୍ ସାର୍ କିଛି ତ ସୋର ହେବା ନା ପଢ଼ିଥିବ ବୋଲେ କେବେ ସୋର ରହିବା ଆଇବା କେ ସୋର ନା ଆସେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ବର୍ଷ କେତେ ଦେଇଥିବା ଯିଏ ପଢ଼ିଥିବା କେନ ସୋର ହେବା 1869 1889 1899 1899 ଦେଇଥିବା ଯିଏ ପଢ଼ିଥିବା ସେ ସୋର ପାଇବା ଯେ 1869 ବୋଲିକିରି ଆଜ୍ଞା ତ ଏନ୍ତା କ୍ୱେଶ୍ଚନ୍ ମାନେ ଆସି ନର୍ମାଲ କ୍ୱେଶ୍ଚନ୍ ମାନେ ଆସି ଏତିକି ଡିଫିକଲ୍ଟ କ୍ୱେଶ୍ଚନ୍ ନା ଆସେ ଯେନ୍ଟାକି ମୁଡ଼ କାନୁ ବେମ୍ଲେଇବା ଏନ୍ତାଟା କ୍ୱେଶ୍ଚନ୍ ନା ଆସେ ଏକଦମ ସିମ୍ପଲ କ୍ୱେଶ୍ଚନ୍ ମାନେ ଆସି ଏକଦମ ସିମ୍ପଲ ହେଲା ତ ଯେନ୍ ମାନେ ବହି ରଖିଛ ବହି ଦ୍ୱାରା ପଢ଼ିପାର ଯେନ୍ ମାନେ ଗାଇଡ଼ ରଖିଛ ଗାଇଡ଼ ଦ୍ୱାରା ପଢ଼ିପାର କାଁ ଯାହା ବି ରଖିଛ ତାହା ଦ୍ୱାରା ପଢ଼ ଲେକିନ୍ 4-4 ଅପସନ୍ ଥିସି ପୁରା ଇଜି ହେଲା ଆର୍ ଇନର୍ ଗୋଟେ ମେନ୍ ଜିନିଷ ହଉଛେ ସରକାର ତୁମକୁ କାଣା କରସି ଯେନ୍ ମାନେ ପାସ୍ କରସନ୍ ବହୁତଟେ ଛୁଆ ପାସ୍ କରସନ୍ 5000ରୁ 6000 ଛୁଆ ପାସ୍ କରସନ୍ ଅଲ୍ ଓଡ଼ିଶା ହେଲା 5000ରୁ 6000 ଛୁଆ ବେଲେ ହିସାବ କର ବହୁତଟେ ଛୁଆ ପାସ୍ କରସନ୍ ଆମର ଗୋଟେ ଡିଷ୍ଟ୍ରିକ୍ଟରେ ଜାଣ ତ 700-800 ଛୁଆ ପାସ୍ କରସନ୍ ବେଲେ ସେଇ ଛୁଆମାନେ ପ୍ରତ୍ୟେକ ମାସ 1000 ଟଙ୍କା ପାଇସନ୍ ଗୋଟେ ବର୍ଷ 12000 ନ ପଢ଼ିଲେ 12000 ପାଇବେ 10 ପଢ଼ିଲେ 12000 ପାଇବେ ଫେର୍ ଯଦି ମେଟ୍ରିକରେ ଯଦି ଭଲ ମାର୍କ ଆଣିଲେ ଫେର୍ ପ୍ଲସ୍ ଟୁ 2 ବରଷ ଯେନ୍ ପଢ଼ିବେ ସେନ ଫେର୍ ପାଇସନ୍ 15000 ପାଇସନ୍ ସେଟା ଟିକେ ବଢ଼ି ଆସି 15 30 ଆର୍ 12 24 24 ଆର୍ 30 ହେଲା 54000 ଟଙ୍କା ପାଇସନ୍ 54000 ଅଧା ନେ ଦେଖିବସନ୍ ଆମେ ଗାଡ଼ି ଗୁଡ଼ା କିଣିବି ବୋଲି ଚିନ୍ତା ନାଇଁ କରନେ ମୁଁ ହେଲା ପଛେ ଗାଡ଼ି ଗୁଡ଼ା ମୋବାଇଲ ମୋବାଇଲ କିଣିବ ପହିଲା ଭଲ କରି ପରୀକ୍ଷା ଦିଅ ତୁମେ ବି ଇହାଦେ ଯେନ୍ ମାନେ 6 ପଢ଼ୁଛ ଆର୍ 7 ପଢ଼ୁଛ ତୁମେ ବି ଚିନ୍ତା କରିଦେବ 8 ଶ୍ରେଣୀ ଲାଗି କୁହା ହେଉଛେ NMMS ପରୀକ୍ଷା ବୋଲିକିରି କି ନାଇଁ ଇଟା ସଭେ ପରୀକ୍ଷା ଦେଇପାରସନ୍ ସଭେ ପରୀକ୍ଷା ଦେଇପାରସନ୍ ତ ଭାରତ ସରକାର କାଁ କରୁଛେ ଯେନ୍ ମାନେ ଗରିବ ଛାତ୍ରଛାତ୍ରୀ ଅଛନ୍ ଗରିବ ଘରର ମେଧାବୀ ଛୁଆମାନେ ଅଛନ୍ ସେମାନଙ୍କୁ ଆଗକେ ପଢ଼ବାର୍ ଲାଗି ସରକାର ପ୍ରୟାସ କରସି ଇଟା ବା ତୁମେ 6 ବାଲେ ବି 7 ବାଲେ ବି ଯଦି ତୁମର ପାଠ ବି ଭଲ କରି ପଢ଼ି ନେଲ ବୋଲେ ଅଟୋମେଟିକ୍ ତୁମେ 8 ଶ୍ରେଣୀର ବଢ଼ିଆ ସେ କ୍ୟାଚ୍ କରିପାରିବ ଆର୍ 8 ଶ୍ରେଣୀର ସେ ପରୀକ୍ଷା ଦେଇପାରିବ ଏଥିର୍ ଲାଗି ତୁମେ 6-7ରେ ବି ହେଲୁଆ ନେବ ଭଲ କରି ପଢ଼ ଦେଖବ ତୁମେ ବି ସେଇ 55000 ଟଙ୍କାଟା ପାଇବ ହେଲା ବେଲେ ଏବେ ହିସାବ କରିବ ସାର୍ ସମସ୍ୟା ନାଇଁ ନ ଏଇଟା 55000 ମୁଇଁ ପଢ଼ିବି ମୁଇଁ ପଢ଼ିବି ବୋଲି ତ ଆର୍ ପାଠ ପଢ଼ିବ ସ ଦେଖ 55000 ତୁମର ଅଟେ ପଢ଼ବା ପୁରା ଇଏ ଚଳିବ।